ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଓଡ଼ିଆ 24 ଖବର। ଆସନ୍ତୁ ଜାଣିବା ଆଜିର ଟପ୍ ନ୍ୟୁଜ୍। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାଇବେ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ନମ୍ବର 1, ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 4,57,681 ଜଣ ମହିଳା ପାଇବେ ସୁଭଦ୍ରା ଟଙ୍କା। ନୂଆ 1,78,398 ନୂଆ ହିତାଧିକାରୀଙ୍କୁ ମିଳିବ 5,000 ଟଙ୍କା। ପୂର୍ବରୁ ବାଦ୍ ପଡ଼ିଥିବା 2,55,265 ଜଣ ପୁଣି ଥରେ ସାମିଲ ହୋଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ସାମିଲ କରିଛନ୍ତି। ସେମାନେ ବି ଏକାବେଳକେ ପାଇବେ ଦୁଇଟି କିସ୍ତି। ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଥିଲା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନମ୍ବର 2, ଭୟରେ ଓଡ଼ିଶାବାସୀ। ତିନି ଜିଲ୍ଲାର କୋର୍ଟକୁ ବୋମା ଧମକ, ଖାଲି ହେଲା ପୁରା ହାଇକୋର୍ଟ, ବିଶ୍ୱବିଦ୍ୟାଳୟକୁ ବି ବିପଦ। ଭୁବନେଶ୍ୱର, ରାଜ୍ୟରେ ବିଭିନ୍ନ କୋର୍ଟକୁ ବୋମା ଧମକ। କଟକ, ସମ୍ବଲପୁର ଓ ଦେଓଗଡ଼ କୋର୍ଟରେ ବୋମା ଆତଙ୍କ। କୋର୍ଟକୁ ବୋମାରେ ଉଡ଼େଇ ଦେବୁ ବୋଲି ଆସିଛି ଧମକପୂର୍ଣ୍ଣ ଇମେଲ। କିଛି ସମୟ କୋର୍ଟର ପରିସରରେ ବିସ୍ଫୋରଣ ହେବା ନେଇ ଅଜ୍ଞାତ ବ୍ୟକ୍ତି ଧମକ ଦେଇଥିବା ସୂଚନା। ଧମକପୂର୍ଣ୍ଣ ଇମେଲ ଆସିବା ପରେ କାର୍ଯ୍ୟ ବନ୍ଦ ସହ କୋର୍ଟ ପରିସର ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ କୋର୍ଟ ପରିସରରେ ଆଣ୍ଟି ବମ୍ ଷ୍ଟାଣ୍ଡ ସହ ପୋଲିସ ମୁତୟନ ହୋଇଛନ୍ତି। ଘଟଣାସ୍ଥଳରେ ତନ୍ନ ତନ୍ନ କରି ଯାଞ୍ଚ କରିବା ସହ ଛାନଭିନ କରୁଛି ଟିମ୍। ତେବେ ସକାଳୁ ସକାଳୁ ପ୍ରଥମେ ସମ୍ବଲପୁର କୋର୍ଟକୁ ବୋମାରେ ଉଡ଼େଇ ଦେବୁ ଧମକ ଦିଆଯାଇଥିଲା। ପରେ ଇମେଲ ମାଧ୍ୟମରେ କୋର୍ଟକୁ ଧମକ ଆସିଥିଲା। ଏନେଇ ପୋଲିସକୁ ଖବର ଦିଆଯାଇଥିବା ପରେ କୋର୍ଟ ପରିସର ଆଣ୍ଟି ବମ୍ ଷ୍ଟାଣ୍ଡ ସହ ପୋଲିସକୁ ମୁତୟନ ହୋଇଛନ୍ତି। ମୋଟାଲ ଡିଟେକ୍ଟର ଓ ସନ୍ଧାନୀ କୁକୁର ଜରିଆରେ ଯାଞ୍ଚ ଚାଲିଛି। ତେବେ କିଏ ଇମେଲ କରିଛି, ଏହି ଧମକ ଦେଇଛି, ପୋଲିସ ଯଥାଯଥ ସ୍ପଷ୍ଟ କରି କହି ରଖୁଛୁ ଯେ ଗତ 2 ଦିନ ତଳେ 7ରୁ ଅଧିକ ସ୍ଥାନକୁ ବୋମାରେ ଉଡ଼ାଇ ଦେବାକୁ ମିଳିଛି ଧମକ, ଯେଉଁଥିରେ ରହିଥିଲା କୋର୍ଟ, ରେଳ ଷ୍ଟେସନ। ଏହି ସବୁ ଧମକ ମିଳିଥିଲା ଉତ୍ତରପ୍ରଦେଶ ଓ କର୍ଣ୍ଣାଟକ ବିଭିନ୍ନ କୋର୍ଟ, ରେଳ ଷ୍ଟେସନକୁ, ସେହିପରି ଗୁଜୁରାଟ ହାଇକୋର୍ଟ ଏବଂ 5ଟି ସ୍ଥାନୀୟ କୋର୍ଟ। ନମ୍ବର 3, ଓଡ଼ିଶାରେ ଅତ୍ୟାଧୁନିକ କୃଷକ ଦକ୍ଷତା ଓ କୃଷି ଇନକ୍ୟୁବେସନ କେନ୍ଦ୍ର ପ୍ରତିଷ୍ଠା ପାଇଁ ଯୋଜନା ଚାଲିଛି। ଭୁବନେଶ୍ୱର, ରାଜ୍ୟରେ ପ୍ରାଥମିକ କ୍ଷେତ୍ରକୁ ଆଧୁନିକରଣ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଓଡ଼ିଶା ସରକାର କୃଷକ ଦକ୍ଷତା ଓ କୃଷି ଇନକ୍ୟୁବେସନ କେନ୍ଦ୍ର ଏଫ୍ଏସ୍ଏଆଇସି ତିଆରି କରି ରୋଡମ୍ୟାପ୍ ଚୂଡ଼ାନ୍ତ କରିଛନ୍ତି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ହୋଇଥିବା ଏହି ପ୍ରକଳ୍ପର ଲକ୍ଷ୍ୟ ହେଉଛି ଭବିଷ୍ୟତ କୃଷି କ୍ଷେତ୍ରରେ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବା। ନମ୍ବର 4, ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ କନ୍ୟା ବିବାହ ଯୋଜନା, ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ କନ୍ୟା ବିବାହ ଯୋଜନା। ଏଥିରେ ବିବାହ ଉପହାର ସାମଗ୍ରୀର ଯୋଗାଣ ପାଇଁ ତତ୍କଳିକା ଓ ମହିଳା ଓ ଶିଶୁ ବିକାଶ ବିଭାଗ ମଧ୍ୟରେ ବୁଝାମଣା ପତ୍ର ସୁରକ୍ଷିତ ହୋଇଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଝିଅମାନଙ୍କୁ ଶାଢ଼ୀ, ଚୁଡ଼ି, ପାଉଁଜି, ବିନ୍ଦି ଭଳି ବ୍ୟବହାର ସାମଗ୍ରୀ ମିଳିବ। ଏହି ସବୁ ସାମଗ୍ରୀରେ ଉତ୍କଳିକା ମାଧ୍ୟମରେ ହିତାଧିକାରୀଙ୍କୁ ଯୋଗାଇବେ ସରକାର। ଏହାଦ୍ୱାରା ଓଡ଼ିଶାର ହସ୍ତଶିଳ୍ପ ଓ ହସ୍ତକଳା କ୍ଷେତ୍ରକୁ ମଧ୍ୟ ପ୍ରୋତ୍ସାହନ ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ମୋଟ 51,000 ଟଙ୍କା ସହାୟତା ରାଶି ଦେବେ ସରକାର। ବାହାଘର ପଞ୍ଜୀକରଣ ହେବାର 7 ଦିନ ପରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ 35,000 ଟଙ୍କା। ଉପହାର ପାଇଁ 10,000 ଓ ସଜବାଜ ପାଇଁ 6,000 ଟଙ୍କା ଦେବେ ସରକାର। ନମ୍ବର 5, ନୂତନ ବର୍ଷର ପ୍ରଥମ ମିଶନ ଆସନ୍ତା 12 ତାରିଖରେ ଇସ୍ରୋ ଉତ୍କ୍ଷେପଣ କରିବ PSLV C 62। ISRO ଆସନ୍ତା 12 ତାରିଖରେ ଉପଗ୍ରହ ଉତ୍କ୍ଷେପଣ କରିବ। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଇସ୍ରୋ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ସକାଳ 10ଟା 17 ମିନିଟ୍ ସମୟରେ ଏହି ଉପଗ୍ରହ ଉତ୍କ୍ଷେପଣ କରିବ। ଏଥିରେ ଭୂ ନିରୀକ୍ଷଣ ଉପଗ୍ରହ ଇସ୍ରୋ ନମ୍ବର 1 ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନର ବିଭିନ୍ନ ଋଣନୈତିକ କାର୍ଯ୍ୟ ନିମନ୍ତେ ସହାୟତା ହେବ ବୋଲି ଜଣାପଡ଼ିଛି। ନମ୍ବର 6, ମମତାଙ୍କ ଉପରେ ବଡ଼ ଅଭିଯୋଗ, ହାଇକୋର୍ଟ ପହଞ୍ଚିଲା ଇଡି। ଗୋଟିଏ ଦିନ ପରେ ଶୁଣାଣି, କ'ଣ ମମତା ଜେଲ୍ ଯିବେ? ଏ ନେଇ ଆସିଛି କ'ଣ, ଆସନ୍ତୁ ଜାଣିବା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଅଭିଯୋଗ କରିଛି ଯେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ବାଚନ ପରାମର୍ଶଦାତା ସଂସ୍ଥା ଆଇପିଏସିର ମୁଖ୍ୟ ପ୍ରତୀକ ଜୈନଙ୍କ ଘରେ ଚଢ଼ାଉ ସମୟରେ ଏକ ଲାପଟପ୍, ଏକ ଫୋନ୍ ଏବଂ ଅନେକ ଡକୁମେଣ୍ଟ ନେଇଯାଇଛନ୍ତି। ଏହି ମାମଲାରେ ଇଡି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଯାହା ଆସନ୍ତାକାଲି ଶୁକ୍ରବାର ମାମଲାରେ ଶୁଣାଣି କରିବ ବୋଲି ଆଶା କରାଯାଇଛି। ବାନାର୍ଜୀ ରାଜନୈତିକ କାରଣରୁ ଚଢ଼ାଉ କରାଯାଉଥିବା ଦାବି କରୁଥିବା ବେଳେ ଇଡି ଏହି ଅଭିଯୋଗଗୁଡ଼ିକୁ ଅସ୍ୱୀକାର କରିଛି। କହିଛି ଯେ ଏହା କୌଣସି ରାଜନୈତିକ ସଂଗଠନକୁ ଟାର୍ଗେଟ କରିନାହିଁ। ଗୁରୁବାର କୋଇଲା ଚୋର ଚାଲାଣ ଏବଂ ସହିତ ଜଡ଼ିତ ପଶ୍ଚିମବଙ୍ଗର ଏବଂ ଦିଲ୍ଲୀର 10ଟି ସ୍ଥାନରେ ବ୍ୟାପକ ଚଢ଼ାଉ କରିଥିଲା। କିନ୍ତୁ ଇଡି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୁଦ୍ଧ ତଦନ୍ତରେ ବାଧା ସୃଷ୍ଟି କରିବା ଏବଂ ପୂର୍ଣ୍ଣ ପ୍ରମାଣ ବଳପୂର୍ବକ ଛଡ଼ାଇ ନେବାର ଗମ୍ଭୀର ଅଭିଯୋଗ ଆଣିବା ପରେ ଚଢ଼ାଉ ଏକ ନାଟକୀୟ ମୋଡ଼ ନେଇଥିଲା। ସମଗ୍ର କାର୍ଯ୍ୟାନୁଷ୍ଠାନ ନଭେମ୍ବର 2020ରେ ଦାଖଲ ଦେଇଥିଲା। ନମ୍ବର 6, ଏମାନଙ୍କୁ ମିଳିବ ପକ୍କା ଘର। 34 ଲକ୍ଷ ଲୋକଙ୍କର ହେଲା ସର୍ଟ ଲିଷ୍ଟ। ଗରିବ ଲୋକଙ୍କୁ ପଞ୍ଚାୟତରାଜ ବିଭାଗରେ ନୂଆ ବର୍ଷ ଉପହାର ଦେଇଛନ୍ତି। ଜାନୁଆରୀ ମାସରେ 10 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ମିଳିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 37 ଲକ୍ଷ ଆବେଦନ ହୋଇଛି। 34 ଲକ୍ଷଙ୍କୁ ସର୍ଟ ଲିଷ୍ଟ କରାଯାଇ କେନ୍ଦ୍ର ସରକାରଙ୍କୁ ତାଲିକା ଦିଆଯାଇଛି। ପୂର୍ବରୁ ପଞ୍ଚାୟତିରାଜ ମନ୍ତ୍ରୀ ଘୋଷଣା କରି କହିଥିଲେ, ଆଉ ରହିବନି ବିଜୁ ପକ୍କାଘର ସ୍କିମ୍। ସମସ୍ତଙ୍କୁ ମିଳିବ ଘର। କୌଣସି ଯୋଗ୍ୟ ହିତାଧିକାରୀ ସରକାରୀ ଆବାସରୁ ବଞ୍ଚିତ ହେବେ ନାହିଁ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗ୍ୟତା ମାପଦଣ୍ଡକୁ କୋହଳ ସରକାର କରିଛନ୍ତି। ସର୍ବାଧିକ ମାସିକ ଆୟ 10,000ରୁ 15,000କୁ ବଢ଼ାଇଛନ୍ତି। ସେହିପରି ପୂର୍ବ ମାପଦଣ୍ଡରେ ଅନେକ ପରିବର୍ତ୍ତନ କରିଛନ୍ତି। ପୂର୍ବରୁ ହିତାଧିକାରୀଙ୍କ ପରିବାରର ସର୍ବାଧିକ ମାସିକ ଆୟ 10,000 ରଖାଯାଇଥିଲା। ଏହାକୁ ବଢ଼ାଇ 15,000 କରିଦିଆଯାଇଛି। ଦୁଇ ଚକିଆ ଯାନ, ଫ୍ରିଜ୍, ଲ୍ୟାଣ୍ଡ ଫୋନ୍ ଥିଲେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ଦିବ୍ୟାଙ୍ଗ ଓ ଭିନ୍ନ ହୋଇଥିବା ପୁଅଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ। ସେହିପରି ବିଧବା ଓ ନିରାଶ୍ରୟ ମହିଳା ଏହି ଯୋଜନାରେ ମଧ୍ୟ ସାମିଲ ହୋଇପାରିବେ।